ରାସ୍ତା ନିର୍ମାଣରେ ମହାଦୁର୍ନୀତି, ଖାଇଗଲେ କୋଟି କୋଟି ଟଙ୍କା, ବିନା ଫଳକରେ ଚାଲିଛି ରାସ୍ତା କାମ, ଆଉ ବର୍ଷ ବର୍ଷ ପରେ ବି ସରୁନି କାମ। ଇଏ ହେଉଛି ଟାଙ୍କି ତେନ୍ତୁଳିଆପଡ଼ା ରାସ୍ତା। ଥରେ ନଜର ପକାନ୍ତୁ ରାସ୍ତା ଉପରେ, କିଭଳି ଅଧପନ୍ତରିଆ ଭାବେ ପଡ଼ି ରହିଛି ରାସ୍ତା। ରାସ୍ତା ପାଇଁ 7,20,00,000 ବ୍ୟବରାଦ ହୋଇଥିଲା, ମାତ୍ର ଏଯାଏଁ ସରିନି କାମ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ଏଭଳି ମନମୁଖୀ କାମ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଠାରେ କୌଣସି ବିବରଣୀ ଲେଖାଯାଇ ନାହିଁ କି କୌଣସି ଫଳକ ଆପଣ ଦେଖନ୍ତୁ, ଏଇଠୁ 5 କିଲୋମିଟର ଭିତରେ ଆପଣ ରନିଂ କରିକି ଦେଖିବେ କୌଣସି ଜାଗାରେ ରାସ୍ତାର ବିବରଣୀ ଲେଖା ନାହିଁ। ଇଏ ସମ୍ବନ୍ଧରେ କେତେ ଟଙ୍କାର ପ୍ରୋଜେକ୍ଟ ସ୍ଥାନୀୟ ବାସିନ୍ଦା ମଧ୍ୟ କେହି ଜାଣିନାହାନ୍ତି। ସାଧାରଣତଃ ଭାବେ ଏଠାକାର ଲୋକ କହୁଛି ଯେ ମାନେ ରାସ୍ତା ଅତି ଦୟନୀୟ ଭାବେ ଏବଂ ପଡ଼ିଥିଲା, ଯାହା ମାନେ ସିମେଣ୍ଟ ବାଲିର ମିଶ୍ରଣ କମ୍, ଅତି ଜରାଜୀର୍ଣ୍ଣ ଭାବେ କାମ ହେଉଛି, ଫିଙ୍ଗା ଫୋପଡ଼ା। ଆପଣ ଦେଖିବେ ସିମେଣ୍ଟର ଦଳା ଦଳା ହୋଇକି ଯେଉଁ ସିମେଣ୍ଟର କାମ ହେଉଥିଲା, କିନ୍ତୁ ଇଏ ଲୋକ କହିବା ସତ୍ତ୍ୱେ ବି କୌଣସି ମାନେ ସୁବନ୍ଦୋବସ୍ତ କରାଯାଉନାହିଁ, ଫିଙ୍ଗା ଫୋପଡ଼ା କାମ, କିଛି ରାଜନୈତିକ ପ୍ରଭାବଶାଳୀ ଲୋକମାନଙ୍କର ହାତ ଇସାରାରେ କର୍ମ ଚାଲିଛି ବୋଲି ଆମ୍ଭମାନଙ୍କର ଅନୁଭବ। ଯେହେତୁ ଏଠାରେ ଯେଉଁ ପଦାଧିକାରୀ ଯେଉଁ ଟେଣ୍ଡର ନେଇଛି ଯେଉଁ ବାବୁ, ତା'ର ଅଣଦେଖା, ସେ କିଛି ଛାମୁକର୍ମୀଙ୍କ ଦ୍ୱାରା ଏହି କର୍ମ ପରିଚାଳିତ କରୁଛି। ଥରେ ରାସ୍ତା କାମ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅତି ନିମ୍ନମାନ ରହୁଛି, ତାପରେ ଯେଉଁ ଗେଟି ପ୍ଲସ୍ ବାଲି ବିଧିମତାରେ ପାଣି ଦେଉନାହାନ୍ତି, ଅତି ନିମ୍ନମାନରେ ସେ ହେଉଛି। ଆଚ୍ଛା ଓଲ୍ଡ ଷ୍ଟକ୍ ସିମେଣ୍ଟ ବି ଦେଉଛନ୍ତି? ନାହିଁ ଆଜ୍ଞା, ରାସ୍ତା କାମ ଟିକେ ଠିକ୍ସେ ହେଉନି, କାମ ବି 5 ଦିନ କି 7 ଦିନ କି 10 ଦିନରେ ଥରେ ହେଉଛି, ପାଣି ଫାଣି ଟିକେ ଠିକ୍ସେ ଦିଆହେଉନି। କାମ ବହୁତ ବର୍ଷ ହେଲା ଆମର ଏଇ ରୋଡ଼ କାମଟା ହେଇନଥିଲା, ବର୍ତ୍ତମାନ ଦୀର୍ଘ ମିନିମମ୍ 15 ବର୍ଷ ପୂର୍ବରୁ ଏ କାମଟା ହେଇପାରିନଥିଲା, ଯାହାକି ଏବେ କାମ ହେଉଛି। ବର୍ତ୍ତମାନ ଭଲ କାମ ହେଇପାରୁନି, ସେ ବର୍ତ୍ତମାନ ସିମେଣ୍ଟ ଖରାପ ସିମେଣ୍ଟ ପକାଇ କାମ କରୁଛନ୍ତି, ଆଉ ଯାହା ବି ରାସ୍ତାରେ କାମ କରୁଛନ୍ତି ଯେଉଁ ରଡ଼ ଲାଗିଛି, ବର୍ତ୍ତମାନ ଯଦି ଗାଡ଼ି ଗୋଟେ ଯିବ ପଡ଼ିବ, ସେ ରଡ଼ ବି ଲୋକଙ୍କ ଦେହରେ ବାଜିକି କିଛି ବି କ୍ଷତ ବିକ୍ଷତ ହେଇପାରିବ। ତାପରେ ରାସ୍ତା କାମଟା ଯେଉଁଠି ସରୁଛି ବି ଏମାନେ କିଛି ବ୍ଲକ୍ ବି ଦେଉନାହାନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ବି ହେଇପାରିବ। ରାସ୍ତା କାମରେ ଅନିୟମିତତା, ରାସ୍ତା କାମରେ ବ୍ୟବହାର ହେଉଛି ନିମ୍ନ ମାନର ସିମେଣ୍ଟ, ସ୍ଥାନେ ସ୍ଥାନେ କଂକ୍ରିଟ ଛାଡ଼ିଲାଣି, ନିର୍ମାଣ ନ ସରୁ ରାସ୍ତାର ଅବସ୍ଥା ଏଭଳି ଦେଖି ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାର୍, ଯୋଉ କାମଟା ହବ, ଯୋଉ ପ୍ରଶସ୍ତିକରଣ କାମଟି ହଉଛି, କେତେ ଟଙ୍କାର କାମ ହଉଛି, ଆଉ କୌଣସି କିଏ ଠିକାଦାର କରୁଛନ୍ତି, ଏମିତି ଫଳକ ଲାଗୁଛି ସେଭଳିଆ କିଛି ଆର୍ଡି କାମରେ ଲାଗେ, ପିଏମସି କାମରେ ଆଉ ନାବାର୍ଡ ୱାର୍କ ଲାଗେ, ଆମର ଏମିତି ଫଳକ ଲାଗିବାର ଏଥିରେ ନାହିଁ। ବୁଝୁନ ସାର, କେତେ ଟଙ୍କାର କାମ? ସାର୍, 7,20,000,000। 7,20,000,000 ଲୋକମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ହଉଛି ଏବଂ ସିମେଣ୍ଟ ମାନେ ଭଲ ସିମେଣ୍ଟରେ କାମ ହଉନି। ନା ନା, ଲୋକ ଅଭିଯୋଗ ଭିତ୍ତିହୀନ, ସବୁ ଠିକ ହଉଛି, ଆଉ ଯୋଉଠି ଯାଉଛି ମାନେ ଇଏ କରାହଉଛି, ରେକ୍ଟିଫାଇ କରିକି କରାହଉଛି, କିଛି ଅସୁବିଧା ନାହିଁ। ସେଇ ଗେଟା ସିମେଣ୍ଟକୁ ଗୁଣ୍ଡ କରିକି ସେଇ କାମ ମାନେ କାମ ଚାଲିଛି ଏବଂ ଢଳେଇ କାମ ହଉଛି? ନା ନା, ସବୁ ଭୁଲ ଖବର, ମିଛ ଖବର। ଆପଣ ତ ଅନୁପସ୍ଥିତ ଅଛନ୍ତି, ଭୁଲ ଖବର କହୁଛନ୍ତି କେମିତି? ଆମ ଯାଇଥିଲି ସେଠି, ଆଉ ଆଜି କଣ, ଆଜି ତ ମୁଁ ଅଫିସ ଖବର ପଳେଇ ଆସିଛି, ଆଉ ଆଜି ଅନ୍ୟ ଦିନ ଯାଇଥିଲି। ସାର, ଯଦି ଏଭଳିଆ କାମ ହଉଥାଏ କଣ ସାର କାର୍ଯ୍ୟାନୁଷ୍ଠାନ ନିଆଯିବ ଠିକାଦାରଙ୍କ ପ୍ରତି? ସେମିତି ତ କାମ ହଉନି, ଯଦି ହଉଥିବ ସେ କିଛି ମାନେ ତାର କିଛି ଇଏ କରାଯିବନି, ବିଲ୍ ଫିଲ୍ କରାହବନି। କେବେ ସରିବ ରାସ୍ତା କାମ? କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିଲେ ବି ନିମ୍ନ ମାନର କାମକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଟାଙ୍ଗି ଭୂଷଣପୁର ରାସ୍ତା କାମ ଚାଲିଛି କଣ୍ଟ୍ରାକ୍ଟରଙ୍କ ମନମାନିରେ, ନା ଅଛି ଏଠି ସୂଚନା ଫଳକ, ନା ଅଛି ଏଠି ବୋର୍ଡ। ଦେଖାଯାଉ ସରକାରଙ୍କର ନଜର ଏହା ଉପରେ କେବେ ପଡ଼ୁଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।